ନମସ୍କାର, ମୁଁ ଶ୍ରୀ ବ୍ରଜକିଶୋର ମହାନ୍ତି। ଆପଣ ସମସ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଜୀବନ ଆନନ୍ଦମୟ ହେଉ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିଛି। ପ୍ରତି ସମୟରେ ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟ ଛୋଟ ଭିଡ଼ିଓ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରେ। ଗତକାଲି ପୋଷ୍ଟ କରିଥିବା ଭିଡ଼ିଓରେ ବହୁତ ପରିମାଣରେ ଆପଣମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆପଣମାନଙ୍କର ସପୋର୍ଟ ମିଳିଛି। For that reason I give you so many thanks for your better cooperation. So ଆଜି ମୁଁ ଆପଣମାନଙ୍କର ଅନୁରୋଧ କ୍ରମେ, ଆପଣମାନେ 5-6 ଜଣ ଅନୁରୋଧ କରିଥିଲେ, ସବୁ ଅନୁରୋଧକୁ ମୁଁ ବାରି ବାରି କ'ଣ ଗ୍ରାଜୁଆଲି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ଭିଡ଼ିଓ ପ୍ରସ୍ତୁତ କରି ସମସ୍ୟାର ସମାଧାନ ପାଇଁ। ତ ଆଜି ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ବା ଆପଣମାନଙ୍କର ରିମାର୍କସ୍ ଥିଲା ବା ଆପଣମାନେ କମେଣ୍ଟସରେ ଜଣାଇଥିଲେ ଯେ ନୈଋତ କୋଣ ବିଷୟରେ କିଛି ଜାଣିବା ପାଇଁ, ବହୁତ ବଢ଼ିଆ ଜିନିଷ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ ମନେ ରଖନ୍ତୁ, ଆମର ଚାରି ଦିଗ ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଚାରିଟି କୋଣ ଯେଉଁ ରହିଲେ, ଐଶାନ୍ୟ, ଆଗ୍ନେୟ, ନୈଋତ ଆଉ ବାୟବ, ତା ଦେହରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଣଟି ହେଉଛି ନୈଋତ କୋଣ। କାରଣ ଏଇ ନୈଋତ କୋଣରେ ଯଦି ଦୋଷ ରହିଲା, ତାହେଲେ ମନେ ରଖିବେ ବିଭିନ୍ନ ପ୍ରକାର ଦୁର୍ଘଟଣା, ଅକାଳ ମୃତ୍ୟୁ, ବିଭିନ୍ନ ପ୍ରକାର ସମସ୍ୟା ଏସବୁ ଘରେ ସୃଷ୍ଟି ହେବ। ସୋ ପ୍ରତି ସମୟରେ ଆପଣ ଯେତେବେଳେ ଘରେ ତିଆରି କରିବେ, ନିଶ୍ଚିତ ନୈଋତ କୋଣ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। କାରଣ ଏଇ ନୈଋତ କୋଣ ନିଶ୍ଚିତ ଭାବରେ ଟିକେ ଉଚ୍ଚାଳିଆ ରହିବା ଦରକାର ଏବଂ ଭାରି ରହିବା ଦରକାର। ଠିକ୍ ଅଛି, ଏଇ ନୈଋତ କୋଣକୁ ଟିକେ ଛାଡ଼ିକିରି ମଧ୍ୟ ଯଦି ସିଢ଼ି ଘର ବି କରନ୍ତି, ସିଢ଼ି ପ୍ରସ୍ତୁତ କରନ୍ତି, ପୁରା ନୈଋତ କୋଣରେ ଲଗେଇବେନି, କୋଣରୁ ଟିକେ ଛାଡ଼ିକିରି ଉଚ୍ଚାଳିଆ କରି ରଖିବେ, ତାହେଲେ ଘରର ସମୃଦ୍ଧି ବହୁତ ହେଇଥାଏ, ବେଟର୍ ହେଇଥାଏ। ବେଟର୍ ବାସ୍ତୁଶାସ୍ତ୍ର ଅନୁଯାୟୀ ନୈଋତ ର ପାଖାପାଖି ଷ୍ଟେୟାର ସୃଷ୍ଟି କରିବା ଘର ପାଇଁ ଅତି ଉତ୍ତମ। ଆସନ୍ତୁ ଜାଣିବା ଏଇ ଘରେ ବା ଏଇ ନୈଋତ କୋଣରେ କ'ଣ କ'ଣ ରଖିବା ଦରକାର। ମନେ ରଖିବେ, ସ୍ପେସିଆଲି ଆପଣଙ୍କର ନୈଋତ ହେଉଛି ପୃଥିବୀ ତତ୍ତ୍ୱ, ଅର୍ଥାତ୍ ସ୍ଥିରତାର ପ୍ରତୀକ। ଠିକ୍ ଅଛି, ତ ଆପଣଙ୍କର ତିଜୋରି, that means ଆପଣଙ୍କର ଯେଉଁ ଗଦରେଜ, ଯଦି ଆପଣ ନୈଋତ କୋଣରେ ରଖନ୍ତି ଆଣ୍ଡ ତା'ର ମୁହଁ ସିଧା ଉତ୍ତରକୁ ହୋଇଥିବା ଦରକାର। କାରଣ ଉତ୍ତର ଦିଗ ହେଉଛି କୁବେରର ଦିଗ, ଲକ୍ଷ୍ମୀଙ୍କର ଦିଗ ଏବଂ ଗଣପତିଙ୍କର ଦିଗ। ତେବେ ଆପଣଙ୍କର ସେଇ ରଖିଥିବା ତିଜୋରିରେ ରଖିଥିବା ସମସ୍ତ ଧନ ସମ୍ପତ୍ତିର କ୍ଷୟ ଖୁବ୍ କମ୍ ହୁଏ, ବୃଦ୍ଧି ବହୁତ ହୁଏ। କାରଣ ମୁଁ ଏଗେନ୍ କହିବାକୁ ଚାହେଁ, ଇଏ ହେଉଛି ଆପଣଙ୍କ ପୃଥିବୀ ତତ୍ତ୍ୱର ସ୍ଥିରତାର ପ୍ରତୀକ। ଠିକ୍ ଅଛି, ତେଣୁ ଦ୍ୱିତୀୟ ଜିନିଷ ହେଲା ଏଇ ଘରେ ଘରର ମୁଖିଆ କିମ୍ବା ଘରର ବଡ଼ ପୁଅ ବୋହୂ ଯଦି ଶୁଆବସା କରନ୍ତି, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ଆନନ୍ଦ ହୁଏ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଘରେ ଗୋଟିଏ ଝିଅ ବିବାହ ହେବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମନେ ରଖନ୍ତୁ ତାକୁ ନୈଋତ କୋଣରେ, ସରି ଭୁଲ କହିଲି, ଶୁଆବସା କେବେ କରେଇବେ ନାହିଁ। କାରଣ ତା'ର ବିବାହର ଆହୁରି ଡେରି ହେବ। ଯଦି ବିବାହର ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାୟବ କୋଣରେ ଯଦି ଝିଅ ଶୁଆବସା କରେ, ତାହେଲେ ଆପଣଙ୍କର ଝିଅଟି ଅତି ଶୀଘ୍ର ବିବାହର ହେବାର ସମ୍ଭାବନାଟା ଅଛି। ଏବଂ ଯେଉଁ ଜିନିଷ ଧରି ନିଅନ୍ତୁ ଆପଣଙ୍କ ବିକ୍ରି ଖଦି ହେବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମନେ ରଖନ୍ତୁ ସେଇ ଜିନିଷ ମଧ୍ୟ ଆପଣ ବାୟବ କୋଣରେ ରଖିଲେ ମଧ୍ୟ, ବାୟବ କୋଣ ମୁଁ ନେକ୍ସଟ ପାର୍ଟରେ କହିବି, ଆଜି ନୈଋତ କୋଣ ଉପରେ ଡିସ୍କସନ୍ କରୁଛି। ତ ନୈଋତ କୋଣରେ କେବେ ବି ଅବିବାହିତ ଝିଅ ଶୁଆବସା ନ କରନ୍ତୁ, କାରଣ ତାଙ୍କର ବିବାହରେ ଆହୁରି ବିଳମ୍ବ ହେବ। ଆଉ ଗୋଟେ କଥା ମନେ ରଖିବେ, ଯଦି ଗେଷ୍ଟ ଘରିକା ଆସିଲେ ତାକୁ ଆପଣ ନୈଋତ କୋଣରେ କେବେ ଶୁଆବସା କରିବାକୁ ଚେଷ୍ଟା କରିବେନି, କାରଣ ବହୁତ ଦିନ ଧରି ସେ ଗେଷ୍ଟ ଆପଣଙ୍କ ଘରେ ରହିଯିବେ। ଠିକ୍ ଅଛି, ଏହା ଶାସ୍ତ୍ର ପ୍ରମାଣ ଏବଂ 100% ଟ୍ରୁ ମଧ୍ୟ। ପିଲା ଛୁଆଙ୍କୁ ଶୁଆବସା କରିବେନି ସେ ଘରେ। ଦ୍ୱିତୀୟ ଜିନିଷ, ଆପଣଙ୍କର ନୈଋତ କୋଣର ବାହାର ପଟରେ କୌଣସି କଣ୍ଟା ଗଛ ରଖିବେ ନାହିଁ। ଯଦି କଣ୍ଟା ଗଛ ରଖନ୍ତି, କାରଣ ଆପଣ ଦକ୍ଷିଣ ଦିଗ ହେଉଛି କାଳ ଦିଗ, ଯମ ଦିଗ, ତେଣୁ ଏ ଦିଗରେ ଯଦି ଆପଣ କଣ୍ଟା ଗଛ ରଖନ୍ତି, ତାହେଲେ ସେ ଘରକୁ ପ୍ରେତ ଦୋଷ ରହିବ। କଣ୍ଟା ବାଉଁଶ, କଣ୍ଟା ଗଛ, ହଁ, ଲେମ୍ବୁ ଗରିକା କିଛି କହନ୍ତି ଯେ ଲେମ୍ବୁ ଚଳିବ, କାରଣ ଲେମ୍ବୁ ଶୁଭର ପ୍ରତୀକ। ଲେମ୍ବୁଟାକୁ ଆପଣ ଚଳି, ଲେମ୍ବୁକୁ ଛାଡ଼ିଲା ପରେ ଆଉ ସବୁ କଣ୍ଟା ଜାତୀୟ ଜିନିଷ ଯଦି ବାହାରେ, ମାନେ ନୈଋତ କୋଣର ବାହାର ପଟରେ ଥାଏ, ତାକୁ ଆପଣ କାଟିଦେବେ। ଠିକ୍ ଅଛି, ଏଇ ଦୋଷ ନିବାରଣ କରିବା ପାଇଁ ଆପଣ କ'ଣ କରିବେ ନା, ଯଦି ଏ ପ୍ରକାର ସମସ୍ୟା ଥାଏ, ତେବେ ଆପଣ ଶୋଇବା ସମୟରେ ଆପଣଙ୍କର ବେଡ଼୍ ତଳେ ଗୋଟେ ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ। ସେ ଜଳକୁ ଆପଣ ଶିରା ନ କଲେ ମୁଣ୍ଡ ପଟରେ ଆପଣ ତଳେ ରଖିଦିଅନ୍ତୁ ଏବଂ ସକାଳୁ ଉଠିକି ତାକୁ ଆପଣ ବାହାରେ ଢାଳି ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଗୃହର ମୁଖ୍ୟ ଦ୍ୱାରରେ ଗଣପତିଙ୍କର ଫଟୋ ରଖନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଏ ପ୍ରକାର ସମସ୍ୟା ଥାଏ, ତାହେଲେ ଘରର ମୁଖ୍ୟ ଦିଗରେ, ମୁଖ୍ୟ ଦ୍ୱାରରେ ଆପଣଙ୍କର ଗଣପତିଙ୍କର ଫଟୋ ରଖିବେ। ଦ୍ୱିତୀୟ ତୃତୀୟ ଜିନିଷ ହେଉଛି, ପୂର୍ବ କାନ୍ଥରେ ଏକ ବର୍ଗାକାର ମିରର ଲଗାନ୍ତୁ। ବର୍ଗାକାର ମିରର ଲଗାନ୍ତୁ, ଯାହାଫଳରେ କି ଆପଣଙ୍କର ଘରେ ଯଦି ଏଇ ନୈଋତ କୋଣର କୌଣସି ସମସ୍ୟା ଥିବ, ତାହା ସମାଧାନ ହେଇଯିବ। ଆଉ ଗୋଟେ କଥା ମନେ ରଖିବେ, ନୈଋତ କୋଣର ବାହାର ପଟରେ କେବେ ଆପଣ କୌଣସି କ'ଣ ୱାଟର ଟାଙ୍କି ଫାଙ୍କି କରିବେ ନାହିଁ। କାରଣ ବହୁ ଘରେ ଯଦି ଟାଙ୍କି ଫାଙ୍କି ପ୍ରସ୍ତୁତ ଆପଣ କରେଇଦେଲେ, ଏଇ ଯେଉଁ ଆପଣଙ୍କର ବାଥରୁମ୍ର ଆଉ ଲାଟ୍ରିନ୍ର ସୋକିଂ ଟାଙ୍କି କିମ୍ବା ପାଣି ଟାଙ୍କି ଆପଣ ରଖିଲେ ବାହାର ପଟରେ ବା ଛାତ ଉପରେ, ତାହେଲେ ମନେ ରଖନ୍ତୁ ସେ ଘରର ପରିବାରକୁ 7 ପିଢ଼ି ପାଇଁକି ଋଣଗ୍ରସ୍ତ ହେବାକୁ ପଡ଼ିବ। ଏଇଟା ଶାସ୍ତ୍ର ପ୍ରମାଣ କରେ, ଏହା 100% ଟ୍ରୁ। କାରଣ ଭାରତବର୍ଷ ଏକ ଧାର୍ମିକ ବର୍ଷ ଏବଂ ପ୍ରତ୍ୟେକ ଧର୍ମର ଅଭ୍ୟୁଦୟ ବା ଉଦ୍ଭାବନ ଏଇ ଭାରତରୁ ହିଁ ଆସିଛି ଏବଂ ଭାରତର ପ୍ରତ୍ୟେକ ଧାର୍ମିକ ଚିନ୍ତାଧାରା, ଧାର୍ମିକ କାର୍ଯ୍ୟକ୍ରମ ଏବଂ ସବୁଠାରୁ ବଡ଼ ଜିନିଷ ବାସ୍ତୁଗତ, ବାସ୍ତୁ ଗୋଟିଏ କ'ଣ ସାମୁଦ୍ରିକ ଶାସ୍ତ୍ର, ବୃହତ ଶାସ୍ତ୍ର, ଠିକ୍ ଅଛି, ବୃହତ ଶାସ୍ତ୍ର। ଏହାର ଆଦି ଅନ୍ତ ପାଇବା ଅସମ୍ଭବ। ଆଷ୍ଟ୍ରୋଲୋଜି ଯେମିତି, ଇଏ ବି ସେମିତି। ତ ନୋ ଡାଉଟ୍ ଆପଣଙ୍କର ଯାହା ଯାହା ମୁଁ କହିଲି, ଆପଣ ସେ ପ୍ରତି ଟିକେ ଧ୍ୟାନ ଦେବେ। ଏ ପ୍ରତି ଯଦି ଧ୍ୟାନ ଦେଲେ, ତାହେଲେ ନୋ ଡାଉଟ୍ ଆପଣଙ୍କର ଘରେ ଯଦି ଏଇ ପ୍ରକାର ସମସ୍ୟା ସୃଷ୍ଟି ହେଉଥାଏ, ତା'ର ସମାଧାନ ନିଶ୍ଚିତ ହେବ। ତ ଇଏ ଥିଲା ଆପଣମାନଙ୍କୁ ମୋର ଆଜି ଆପଣଙ୍କର ସମସ୍ୟା ଏବଂ ମୋର ସମାଧାନ କ୍ଷେତ୍ରରେ। ଭିଡ଼ିଓ କିପରି ଲାଗିଲା, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମନ୍ତବ୍ୟ ଦେବେ। ଅଧିକ ପରିମାଣରେ ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କର ଆଉ କ'ଣ କ'ଣ ସମସ୍ୟା ଅଛି, ବାସ୍ତୁଗତ ଭିତ୍ତିକ କିମ୍ବା ଆଷ୍ଟ୍ରୋଲୋଜି ଭିତ୍ତିକ, ନିଶ୍ଚିତ ଭାବରେ ମୁଁ ଛୋଟ ଛୋଟ ପ୍ଲଟ୍ କରି ଆପଣମାନଙ୍କ ଭିଡ଼ିଓ ପୋଷ୍ଟ କରିବି। ଆଉ ଅନୁରୋଧ ରଖେ, ଆପଣମାନେ ବହୁ ପରିମାଣରେ ଏମିତି ମୋତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନ ସମସ୍ତମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ୱାର୍ଲଡ଼ 1974ରେ ଆପଣ ମୋତେ ସପୋର୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାରିଂ ଅଲସୋ। ସମସ୍ତଙ୍କ ପାଖକୁ ଜ୍ଞାନ ସେୟାରିଂ କରନ୍ତୁ, କାରଣ ଆପଣ ପାଖରେ ରଖନ୍ତୁ ନାହିଁ। ପ୍ରତ୍ୟେକ ଲୋକ ଜୀବନରେ ଯଦି ସମସ୍ୟା ଦୂର ହୋଇ ସମସ୍ତ ଲୋକମାନେ ଆନନ୍ଦ ଖୁସିରେ ରହିବେ, ତାହେଲେ ମୋ ଭିଡ଼ିଓ ପ୍ରସ୍ତୁତ କରିବା ସାର୍ଥକ ହେବ। ଏବଂ ଫେସବୁକ୍ରେ ଆପଣ ଯେଉଁମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ବ୍ରଜକିଶୋର ମହାନ୍ତି ଏଇ ଫେସବୁକ୍ ଆଇଡ଼ିରେ ଆପଣମାନେ ମୋତେ ଫଲୋ କରନ୍ତୁ, ମୋର ଆଇଡ଼ିକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରି ପୂର୍ବରୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବି ପୋଷ୍ଟ ଅଛି। More than 200 above video ମଧ୍ୟ ମୁଁ ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣମାନଙ୍କର ଚାହିଦା ମୁତାବକ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆପଣମାନେ ଅଧିକ ପରିମାଣରେ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। So wish all the best. Thank you all. Jay Shri Ram.